ତୁମେ ଏତେ ଚିନ୍ତିତ କାହିଁକି ହେଉଛ? ଏହି ଜୀବନ ବଞ୍ଚିବା ପାଇଁ ତିଆରି ହୋଇଥାଏ, ଟେନସନ୍ ହେବା ପାଇଁ ନୁହେଁ। ବାସ୍ ଖାଦ୍ୟ ଖାଅ, ପଙ୍ଖା ଚଲାଅ ଏବଂ ଶୋଇଯାଅ। ସଫଳତା କେବେ ବି ଏହିପରି ହାସଲ ହୁଏ ନାହିଁ। ଆଲବର୍ଟ ଆଇନଷ୍ଟାଇନ ଏକ ପଙ୍କ୍ତି ଲେଖିଥିଲେ, ଯେଉଁଥିରେ ଲେଖା ଅଛି କି ଜୀବନରେ ନିଜକୁ ଏପରି କରନ୍ତୁ ନାହିଁ ଯେପରି ତୁମେ ବହୁତ ଦୁର୍ବଳ। କେବେ ବି କୌଣସି କାମକୁ କଷ୍ଟସାଧ୍ୟ ମନେ କର ନାହିଁ। ସତ କହିବାକୁ ଗଲେ, ଏହି ଜୀବନରେ ସବୁକିଛି ତୁମର ଚିନ୍ତାଧାରା ଉପରେ ନିର୍ଭର କରେ। ତୁମେ ଯେପରି ଭାବିବ, ତୁମ ସହ ଠିକ୍ ସେହିପରି ହିଁ କିଛି ଘଟିବ। ଯେଉଁ ସମୟରେ ତୁମେ ଶୋଇ ରହିଥିବ, ଠିକ୍ ସେହି ସମୟରେ ଅନ୍ୟ କୌଣସି ଜାଗାରେ କେହି ଜଣେ ସାରା ରାତି କଠିନ ପରିଶ୍ରମ କରୁଥିବେ। ଦେଖ, ତୁମେ କାହାଣୀ ତିଆରି କର, ନଚେତ୍ ନିଜ କାହାଣୀ ନିଜେ ଲେଖ। ଏହି ସବୁ କିଛି ତୁମ ଉପରେ ନିର୍ଭର କରେ। ଯଦି ତୁମେ ଭାବ ଯେ ଜୀବନରେ କେହି ବି ସଫଳ ହୁଅନ୍ତି ନାହିଁ, ତେବେ ଏହା ଭୁଲ। ଯଦି ତୁମେ ଭାବ ଏହା ହିଁ ଜୀବନ, ତେବେ ତୁମର ଦାୟିତ୍ୱ ତୁମେ ନିଜେ ନେବା ଶିଖ। ଏଠାରେ କେହି ବି ଗୋଟିଏ ଦିନରେ ସଫଳ ପାଆନ୍ତି ନାହିଁ। ତେଣୁ କଠିନ ପରିଶ୍ରମ କରିଚାଲ। ଦେଖିବେ, ଦିନେ ନା ଦିନେ ତୁମକୁ ନିଜ ପରିଶ୍ରମର ଫଳ ନିଶ୍ଚୟ ମିଳିବ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେ ନାହିଁ। ଜୟ ଜଗନ୍ନାଥ।